ନମସ୍କାର। ଶାରଦୀୟ ନବରାତ୍ରର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ମା ଭଗବତୀଙ୍କର ନବଦିନାତ୍ମକ ପୂଜାର ପ୍ରଥମ ଦିବସ। ମା ଶୈଳପୁତ୍ରୀଙ୍କର ବିଶେଷ ପୂଜା ଉପଚାର ଆଜି ହୋଇଥାଏ। ଆପଣମାନେ ଜାଣନ୍ତି, ଭାରତୀୟ ପରମ୍ପରା, ସନାତନ ଧର୍ମ, ଉତ୍କଳୀୟ ଜୀବନଧାରା ଏ ନବଦିନାତ୍ମକ ପୂଜାକୁ ପ୍ରତୀକ୍ଷା କରି ରହିଥାଏ। କାହିଁକି ନା ଏ ସମୟରେ କରାଯାଇଥିବା ପୂଜା, ଧ୍ୟାନ, ଜପ ଆପଣଙ୍କୁ ଅନନ୍ତ ଗୁଣ ଫଳ ଦେଇଥାଏ। ସେଇଥିପାଇଁ ସାଧୁ, ଋଷି, ମୁନି, ସନ୍ନ୍ୟାସୀମାନେ ଏ ନବଦିନାତ୍ମକ ପୂଜା ସମୟରେ ସାଧନାରେ ଲିପ୍ତ ଥାନ୍ତି। ଆପଣମାନଙ୍କୁ ବି ମାଙ୍କର ଆଶିଷ ଆବଶ୍ୟକ ନା? ତାହେଲେ ଆସନ୍ତୁ ନା, ମାଙ୍କର କେତେ ଗୁଡ଼ିଏ ମନ୍ତ୍ର ଅଛି ଯାହାକୁ ଜପ କରି ଆପଣ ମଧ୍ୟ ମାଙ୍କ କୃପା ଲାଭ କରିବେ। ଏ ମନ୍ତ୍ରମାନଙ୍କ ମଧ୍ୟରେ ଗୋଟେ ମନ୍ତ୍ର ହେଉଛି ଓମ୍ ଦୁମ୍ ଦୁର୍ଗାୟ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ସକାଳେ ଏବଂ ସନ୍ଧ୍ୟାରେ ଜପ କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣಂ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏହିସବୁ ମନ୍ତ୍ରକୁ ଖୁବ୍ ଜପ କରନ୍ତୁ ଏବଂ ମାଙ୍କର ଆଶିଷ ଲାଭ କରନ୍ତୁ। ତତ୍ ସହିତ ନବାର୍ଣ ମନ୍ତ୍ର ମଧ୍ୟ ମାଙ୍କର ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ଜପ କରିପାରିବେ। ଆଶା କରେ ଏଇ ନବଦିନାତ୍ମକ ପୂଜା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ସମୟ ହେଉ ଏବଂ ସମସ୍ତଙ୍କୁ ମା ଜଗଜ୍ଜନନୀଙ୍କର ଆଶିଷ ଲାଭ ହେଉ। ରହୁଛି, ନମସ୍କାର।